ସାଙ୍ଗ ମାନେ ଆଜି ଆମେ ବରଗାଁ ଯାଉଛୁ, ସାତ ମାଇଲ ପାଖର ବରଗାଁ। ସିଧା ଆମେ ଏଇଟା ସିନ୍ଧେକେଲାରୁ ଗାରେଗେଡ଼ା ଯାଉଛୁ। ଆଉ ଆପଣମାନେ ଆସୁନ୍, ଏନ୍ଜୟ କର୍ମା, ଦେଖମା। ଆର ଆମ ଦାମ ଭାଇ କାଣା କହିବେ? ଆସୁନ୍ ଆଜ୍ଞା, ମାନେ ଆଜି ଆମ ବରଗାଁକେ ଆସୁନ୍। ଆମ ଆପଣମାନଙ୍କର ଉତ୍ସାହିତ ପାଇଁ ବର୍ତ୍ତମାନ ନାରୀ ଶିକ୍ଷାରେ କଥା ଚଳୁଛେ। ଆଉ ଆପଣମାନେ ଆସୁନ୍, ଆମକୁ ଉତ୍ସାହିତ କରୁନ୍ ଏବଂ ଭଲ ଭାବେ ଡଟ ପାଖେ ମାଗରି ଆଜି ଏନ୍ଜୟ କର୍ମା ଆଜି ଆସୁନ୍। ବର୍ତ୍ତମାନ ଆମର ଦାଦା ଗଣେଶ ଦ୍ୱାରା କିଛି କିଛି କହିଲେ ଆଜ୍ଞା କୁମାର ଆଜ୍ଞା କହୁନ୍ ସାର୍। ବରଗାଁ ଯିମା, ବରଗାଁ ଆମର ବାଣୀ, ଆମର ବାଣୀ କାଣା କହିବେ? ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର କମଳାକାନ୍ତ କଠାର ମଧୁସୂଦୀ ମାଝିଆ ଠକେଲ ଆଜି ଆସୁନ। ଆମ କେନେ ବରଗାଁ ବହୁତ ମଜା ମଜେ କର୍ମା, ଏନ୍ଜୟ କର୍ମା, ଆପଣମାନେ ବି ଆମକୁ ଖୁସି ଦେବେ, ଆମେ ବି ଆପଣଙ୍କୁ ଖୁସି ଦେବୁ। ନମସ୍କାର ଆଜ୍ଞା। ଆଉ ଆମର ପିଣ୍ଟୁ ଭାଇ କାଣା ଗୋଟେ ଚାଲିଛେ ନୂଆ ମାତୃଶକ୍ତି କମେଡି ହଉଛେ ମାରି ହେଲୁଆ। ମୁଇଁ ମାତୃଶକ୍ତି ଟଣ୍ଡର ମ୍ୟାନେଜର, ଆର୍ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାତ ମାଇଲ ପାଖର ବରଗାଁରେ ପ୍ରୋଗ୍ରାମ ଅଛେ। ଆଜି ସମକୁ ମୁଇଁ କହୁଛେ ଆସୁନ୍, ପ୍ରୋଗ୍ରାମ ଦେଖମା, ବହୁତ ଏନ୍ଜୟ କର୍ମା, ବହୁତ ବଢ଼ିଆ ପ୍ରୋଗ୍ରାମ ହେବା ପାଖରଟା। ଆଜି ବହୁତ ଲୋକ ଆସିକିରି ଆମର ଆର୍ଟିଷ୍ଟ ମାନଙ୍କୁ ଉତ୍ସାହିତ କରୁନ୍, ଆଉ ମଜା ଦିଅନ୍ତା ବିଡ଼ା। ଆଜ୍ଞା ଶୁଇ ପଡ଼ିଛନ୍, ଆର ସବୁ ଷ୍ଟାଫ୍ ଅଛୁ, ଆଉ ଆପଣମାନେ ଆସୁନ୍। ଆଜି ଆଜ୍ଞା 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 ହଉ, ଆଜି ଦେଖୁନ୍, ଆଜି ଆସ୍ବେ ଆର୍ ଖୁସି ବରଗାଁ ପାଖେ ବରଗାଁରେ ହେବା। ଆଜି ଆପଣମାନେ ଆସୁନ୍, ଏନ୍ଜୟ କର୍ମା। ଏଇଟା ସେ ଏରିଆର ସିଗ୍ନାଲ୍, ସେ ଏରିଆର ଏଇଟା ଲୋକେସନ୍ ମ୍ୟୁଜିକ୍ ମାଷ୍ଟର ହେଲା ପ୍ରଧାନ ବାବୁ, ଯିଏକି ଦାମୋଦର ପ୍ରଧାନ। ଆପଣ ଓଡ଼ିଆ ଖାନା କହିବେ ବୋଲି ଆର କିଛି ଦର୍ଶକ ମାନଙ୍କର ଲାଗି ଆଜ୍ଞା, ତାପରେ ଆପଣ ମାନେ ଯେନ୍ କଳାକାର ମାନଙ୍କର ଲାଗି ଆଜ୍ଞା ମୋର କିଛି କିଛି ଟିକେ ଟିକେ ଏଇଟା ଶିକ୍ଷା ଆଜ୍ଞା ଚାଲିଛି। ଆଉ ଗୋଟିଏ ଫେର ଦମଦାର ଆମର କେ ଲିସାନ ମାଷ୍ଟର ପିଣ୍ଟୁ ନାୟକ, ଆଉ ଆଜ୍ଞା ଆମ ଗୋଟେ ଦମଦାର ଗୋଟେ ଢୁଲିଆ, ଯିଏକି ଆମର ଗଣେଶର କୁମାର ଆଜ୍ଞା, ଯିଏକି ଆମର ଦମଦାର ଅପରେଟର ସେଟା ବି ବସିଛନ୍, ଯିଏକି ଦମଦାର ତାସାବାଲା ଆମର ବସିଛନ୍, ଏଇଟା ଆମର ଝାଞ୍ଜବାଲା ଏ ଝୁମରାବାଲା ଆମର ତାସା। ଆଉ ଆସ୍ବେ ଆଜି ଏନ୍ଜୟ କର୍ମା ଆର।